ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରର ବିଶେଷତ୍ୱ କାହିଁକି ଏତେ ଅଧିକ? ଶ୍ରୀ ଚନ୍ଦ୍ରଶେଖର ମହାଦେବ ପୂଜା ପାଉଥିଲେ ମଧ୍ୟ କାହିଁକି ଏହାର ନାମ କପିଳାସ ମନ୍ଦିର? 1246 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ଏହି ମନ୍ଦିରକୁ ଯିବା ପାଇଁ 1352ଟି ପାହାଚ ଅଛି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିରର ରାହାପାଗରେ ଲୋକେ ଦେଖନ୍ତି, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ଏହା ଏକ ବିରଳ ଦୃଶ୍ୟ। କଳିଙ୍ଗ ଶୈଳୀରେ ନିର୍ମିତ ପ୍ରତିଟି ମନ୍ଦିରରେ ପଥରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠାରେ କାଠରୁ ତିଆରି ମୁକ୍ତି ମଣ୍ଡପକୁ ଦେଖିଲେ ଅଦ୍ଭୁତ ସୁନ୍ଦରତା ଦୃଶ୍ୟମାନ ହୁଏ। ଚନ୍ଦ୍ରଶେଖର ମହାଦେବ ବିରାଜିତ ହୋଇଥିଲେ ମଧ୍ୟ ଏହାକୁ କପିଳାସ ମନ୍ଦିର କୁହାଯାଏ, କାରଣ ବ୍ରହ୍ମାଙ୍କର ନାତି କପିଳ ମୁନି ଏହି ସ୍ଥାନରେ ତପସ୍ୟା କରିଥିଲେ। ପ୍ରାକୃତିକ ପରିବେଶ, ଶାନ୍ତ ସୌନ୍ଦର୍ଯ୍ୟ ମଧ୍ୟରେ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଏହି ମନ୍ଦିରରେ ନୀତିଦିନ କେବଳ ଝରଣାର ପାଣି ହିଁ ବ୍ୟବହୃତ ହୁଏ। ଏଥର ମହାଶିବରାତ୍ରିରେ ଯାହାଙ୍କ ସହ ଏଠାକୁ ଆସିବେ ତାଙ୍କୁ ଏହି